ଛତୁରେ ଆଜି କ'ଣ ବନେଇଲି ଆଉ ତାକୁ ଖାଇ ସ୍ୱାମୀ କ'ଣ କହିଲେ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସକାଳୁ କ'ଣ କରିବି ବୋଲି ଭାବୁଥିଲି, ଫ୍ରିଜ୍ରେ ଦେଖିଲା ବେଳକୁ ଛତୁ ଗୁଡ଼ା ଥୁଆ ହେଇଛି। 7-8 ଦିନ ହେଲାଣି ଯେହେତୁ ରହିଲାଣି, ଏଗୁଡ଼ିକ ଧୀରେ ଧୀରେ ଖରାପ ହେବା ପାଇଁ ଲାଗିଲାଣି। ସେଥିପାଇଁ ଆଜି କରିଦେବି ଭାବିଲି। ଆପଣମାନେ ମଧ୍ୟ କରିକି ନିଶ୍ଚୟ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ପ୍ରଥମେ ଛତୁକୁ ଭଲ ଭାବେ ଧୋଇ ନେବେ ଆଉ ତାକୁ ମଝିରୁ ଫାଳ କରିକି କାଟି ନେବେ। ଏବେ ସେଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋର ପାଉଡର ପକାଇଦେବେ, ଅଧିକ ବିଲକୁଲ ବି ପକାଇବେ ନାହିଁ, ନାହିଁ ତ ସେଗୁଡ଼ିକ ଟାଣ ଲାଗିବ। ସେଥିରେ ଅଳ୍ପ କିଛି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ମିଶାଇ ଦେବେ। ହାଲକା ହାତରେ ମିଶାଇବେ, ବିଲକୁଲ ବି ତରତର ହେଇକି ମିଶାଇବେ ନାହିଁ। ଏବେ କ'ଣ କରିବେ ନା, ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେବେ ଆଉ ସେ ଛତୁ ଗୁଡ଼ିକୁ ଛାଣି ନେବେ। ଅଳ୍ପ ହିଁ ଛାଡ଼ିକି କାଢ଼ିବେ, ବିଲକୁଲ ବି ବେଶୀ ସମୟ ଛାଣିବେନି, ନାହିଁ ତ ନରମ ହେଇଯିବ। ଯେହେତୁ ଛତୁ ଗୁଡ଼ିକ ଏତେ ଦିନର, ସେଥିପାଇଁ ମୋର ବେଶୀ ଟିକେ ଭାଜି ହେଇଗଲା ବା ଛାଣି ହେଇଗଲା। ଆପଣ ସେମିତି ବିଲକୁଲ ବି ଛାଣିବେନି। ଏପଟେ ମୁଁ କିଛି ରେଡ଼ି କରି ନେଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। କ୍ୟାପ୍ସିକମ୍, ପିଆଜକୁ ବଡ଼ ବଡ଼ କରିକି କାଟି ନେଇଛି ଆଉ ଅଦା, ରସୁଣ, ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ତେଲରେ ଆମେ ପ୍ରଥମେ ଅଦା, ରସୁଣ ଦେଇକି କଞ୍ଚା ଲଙ୍କା ଦେଇକି ଭାଜି ନେବା, ତାପରେ ପିଆଜକୁ ଟିକେ ଭାଜି ନେବା। ଏବେ ସେଥିରେ କ୍ୟାପ୍ସିକମ୍ ପକେଇକି ଭଲ ଭାବେ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ନରମ କରିବେନି। ଅଳ୍ପ ଅଳ୍ପ ଭାଜି ହେଇଗଲା ପରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଅଳ୍ପ ଅଳ୍ପ ପରିମାଣରେ ପକାଇ ନେବେ। ଆଉ ଯଦି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଟିକେ ଅଧିକ ପାଣି ଦେବେ, ନାହିଁ ତ ଅଳ୍ପ ପାଣି ଦେଇକି ଟିକେ ଫୁଟାଇ ନେବେ। ପାଣି ଫୁଟି ଆସିଲା ପରେ ସେଥିରେ ଯେଉଁ ଛତୁ ଛାଣିକି ରଖିଥିବେ ତାକୁ ପକାଇ ନେବେ ଆଉ ଭଲ ଭାବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବେ। ଏହାପରେ ସେଥିରେ ଆପଣ କ'ଣ କରିବେ ନା, ଗୋଲମରିଚ 4ରୁ 5ଟି ଭଲ ଭାବେ ଗୁଣ୍ଡ କରି ନେବେ ଆଉ ତାକୁ ପକାଇଦେବେ। ୟାକୁ ପକାଇବା ଦ୍ୱାରା ଆପଣଙ୍କର ଏଇ ଯେଉଁ ମସରୁମ୍ ଚିଲିଟି ଥିବ ତାର ଟେଷ୍ଟ ଆହୁରି ଭଲ ହେଇଥାଏ। ତ ଟିକେ ଗୋଳେଇ ସାରିଲା ପରେ ଘୋଡ଼େଇକି ଛାଡ଼ିଦେବେ। ତାପରେ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଇନେବେ। ଆଜି ମୁଁ ଏଇ ଚିଲି ମସରୁମ୍ ବା ଚିଲି ଛତୁ ସହିତ ଭାତ କରିଥିଲି, ରୁଟି କରିଥିଲି, ସାଙ୍ଗକୁ ଡାଲି କରିଥିଲି ଆଉ କଲରା ଆଳୁ ଭଜା କରିଥିଲି। ଏଇ ଯେଉଁ ଚିଲି ମସରୁମ୍ ଖାଇକି ସ୍ୱାମୀ କହିଲେ ବହୁତ ହି ଭଲ ଲାଗୁଛି, କିନ୍ତୁ ଯଦି ଫ୍ରେଶ୍ ଛତୁ ହେଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ଟିକେ ସମୟ ମିଳିଲାନି, ସେଥିପାଇଁ ଛତୁ ଗୁଡ଼ିକ ଏତେ ଦିନ ରହିଗଲା। ଆପଣ ଯଦି ଛତୁ ଆଣିବେ ସାଙ୍ଗେ ସାଙ୍ଗେ ନିଶ୍ଚୟ ଖାଇବେ। ଖାଇପି ସାରିଲା ପରେ ଉପରବେଳା ପ୍ରବଳ ଗରମ ହେଉଥିଲା ଆଉ ଇନ୍ଦ୍ର ଦେବତା କଷ୍ଟ ସହି ନ ପାରି ସାଙ୍ଗେ ସାଙ୍ଗେ ମେଘକୁ ପଠାଇ ଦେଇଥିଲେ। ମେଘ ଆସିଲା, 15 ମିନିଟ୍ ଭିତରେ ପୁରା ଦନାଦନ ଛେଚି ଦେଇକି ଗଲା। ଆଉ ଏତେ ଜୋରେ ବର୍ଷା ଘଡ଼ଘଡ଼ି ମାରୁଥିଲା ଯେ କରେଣ୍ଟ ଗଲା ଯେ ତା ପରଦିନ ଯାଇକି 11-12 ବେଳକୁ ଆସିଲା। ରାତିକି ରୁଟି ଆଉ ପୋଟଳ ଆଳୁ ଭଜା କରିଦେଇଥିଲି, ସାଙ୍ଗକୁ କ୍ଷୀର ଗରମ କରିଦେଇଥିଲି। ଆମେ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ। ଆପଣମାନେ ମଧ୍ୟ ଯାଆନ୍ତୁ, ଖାଇ ପିଇକି ଶୋଇପଡ଼ିବେ। ଗୁଡ୍ ନାଇଟ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।